ଆଜି ଏକ ଛୋଟିଆ କାହାଣୀ ଆପଣମାନଙ୍କୁ କହିବାକୁ ଚାହିଁବି, ଯେଉଁ କାହାଣୀ ଆପଣମାନଙ୍କ ଜୀବନକୁ ବଦଳାଇବା ପାଇଁ। ଛୋଟ କାହାଣୀ ଭିତରେ ଏକ ବିରାଟ ବଡ଼ ବାର୍ତ୍ତା। ନିବେଦନ ରଖିବି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ। ଗୋଟିଏ ଗାଁରେ ଥରେ ଅଗ୍ନିକାଣ୍ଡ ଘଟିଲା। ଅଗ୍ନିକାଣ୍ଡର କାରଣ ଯାହା ବି ହେଉନା କାହିଁକି, ଅନେକ ଧନଜୀବନ କ୍ଷୟକ୍ଷତି ହେଲା। ଲୋକମାନେ ନିଆଁକୁ ଆୟତ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ଚେଷ୍ଟା କଲେ। ଏହି ଦୃଶ୍ୟକୁ ଗଛ ଡାଳରେ ବସିଥିବା ଏକ ଚଢ଼େଇ ଦେଖୁଥିଲା। ସେ ମନେ ମନେ ବିଚାର କଲା, ଲୋକମାନେ ତ ନିଆଁକୁ ଲିଭଉଛନ୍ତି, ମୁଁ ବି ନିଆଁକୁ ଲିଭେଇବି। ଏଇ କଥା ଚିନ୍ତା କରି ସେ ଗଛ ଡାଳରୁ ପୋଖରୀ କୂଳକୁ ଉଡ଼ିଗଲା ଏବଂ ତା ଥଣ୍ଟରେ ଟୋପେ ଟୋପେ ପାଣି ଆଣି ନିଆଁରେ ପକେଇଲା। ଏହି ଦୃଶ୍ୟକୁ ଗଛ ଡାଳରେ ବସିଥିବା ଗୋଟେ କାଉ ଦେଖୁଥିଲା। ଏମିତି 10-20 ଥର ପାଣି ପକେଇଛି କି ନାହିଁ, ସେ କାଉଟି ଚଢ଼େଇକୁ ଡାକି ପଚାରିଲା, ଆରେ ଏ ମୂର୍ଖ ଚଢ଼େଇ, ତୋ ଥଣ୍ଟରେ ତୁ ଯେଉଁ ପାଣି ନେଇ ପକଉଛୁ, ଏମିତି ଯଦି 20 ବର୍ଷ ପକାଉ ତେବେ ସେ ନିଆଁ ଲିଭିବାର ପ୍ରଶ୍ନ ଉଠୁନି। ଚଢ଼େଇଟି ମଧ୍ୟ ଏ କଥାରେ ସହମତି ପ୍ରକାଶ କଲା। କହିଲା, ସତ କଥା କହୁଛ କାଉ ଭାଇ, ମୋ ଥଣ୍ଟରେ କେତେ ବା ପାଣି ଯିବ? ମୁଁ 20 ବର୍ଷ ତ 20 ବର୍ଷ, ଏଇତି ଯଦି 40 ବର୍ଷ ସେ ନିଆଁରେ ପାଣି ପକାଏ ସେ ନିଆଁ ଲିଭିବନି, ଏ କଥା ସତ। କିନ୍ତୁ ଯେଉଁ ଉତ୍ତରଟି ଦେଲା, ଜାଣିବାର କଥା, ଶୁଣିବାର କଥା ଏବଂ ଶିଖିବାର କଥା। ଚଢ଼େଇ କହିଲା, ମୁଁ ଯଦି 40 ବର୍ଷ ସେ ନିଆଁରେ ପାଣି ପକାଏ ସେ ନିଆଁ ଲିଭିବନି, ଏ ହେଉଛି ସତ। କିନ୍ତୁ ଏ ଘଟଣାକୁ ନେଇ ଯେତେବେଳେ ଇତିହାସ ଲେଖାଯିବ, ନିଆଁ ଲଗାଉଥିବା ତାଲିକାରେ ମୋ ନାଁ ନଥିବ, ବରଂ ନିଆଁ ଲିଭଉଥିବା ତାଲିକାରେ ମୋ ନାଁ ଥିବ। ତେଣୁ ଆମେ ଯେତେ ଦିନ ବଞ୍ଚିବା କାହାର ନିଆଁ ଲଗେଇବାର କାରଣ ହେବାନି, ବରଂ କାହାର ନିଆଁ ଲିଭେଇବାର କାରଣ ହେବା। ପଥର ହେଇ କାହାର ପଥରୋଧ କରିବାନି, ବରଂ ପାଣି ହୋଇ କାହା ପାଇଁ ରାସ୍ତାଟିଏ ତିଆରି କରିବା। ଯଦି ପେନସିଲ୍ ହେଇ କାହାର ସୁଖକୁ ଲେଖିପାରୁନାହାନ୍ତି, ଚେଷ୍ଟା କରିବା ରବର ହେଇ କାହାର ଦୁଃଖକୁ ଲିଭେଇବା ପାଇଁ। ଏଇ ଛୋଟିଆ କଥା ପଦକ କେବଳ ଆପଣଙ୍କ କାନର ପରଦା ପାଖରେ ନ ପହଞ୍ଚି ଯଦି ହୃଦୟର ସ୍ପନ୍ଦନକୁ ଛୁଇଁଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ, ସେୟାର କରି ସାଙ୍ଗମାନଙ୍କୁ ବି ଜଣେଇବେ। ରହୁଛି, ନମସ୍କାର।